ଛୁଆରେ ଗଡ଼ୁଆ ଗଙ୍ଗାରୁ ଆଣୁ ପାଣି ରାଇ ଦାମୋଦର ଶିରେ ଢାଳୁ ଆଣି ପିନ୍ଧୁ ପାଟ ଚାଲୁ ବାଟ ବ୍ରଜଧାମକୁ ଫିଟକ ବାଟ ଏଣୁ ଆଇଲି ଧାଇଁ ତେଣୁ ଆଇଲି ଧାଇଁ ଭାତ ହାଣ୍ଡି ନକେଇ ଗଲା ରାଧା ଦାମୋଦର ପାଇଁ ଭାତ ପଛେ ନକେଇ ହେଉ ଦହି ଗୋଳେଇ ଖାଇବା କାର୍ତ୍ତିକ ମାସ ସରିଯାଉଛି ଆଉ କାହୁଁ ପାଇବା। ମୋତେ ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ ସେହିପରି ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଏହା ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଏ ମାସଟିକୁ ନିଷ୍ଠା ସହକାରେ ପାଳନ କରାଯାଏ। ମାସ ସାରା ପାଳି ନ ପାରିଲେ ପଞ୍ଚୁକ ପାଞ୍ଚ ଦିନ ପାଳନ୍ତି। ଏହି ସମୟରେ ବୋଇତ ବନ୍ଦାଣ ରାଧା ଦାମୋଦର ପୂଜା ଇତ୍ୟାଦି କରାଯାଇଥାଏ। ଏହି ମାସରେ ଓଡ଼ିଆ ହିନ୍ଦୁମାନେ ଆମିଷ ଖାଆନ୍ତି ନାହିଁ, ଏପରିକି ହବିଷିଆଳିମାନେ ନିଷ୍ଠାର ସହିତ ପୁରା ମାସ ହବିଷ ଅନ୍ନ ଭୋଜନ କରିଥାନ୍ତି। ନ କାର୍ତ୍ତିକ ସମୋ ମାସୋ ନ କୃତେନ ସମଯୁଗମ୍ ନ ଦେବ ସଦୃଶଂ ଶାସ୍ତ୍ରଂ ନ ତୀର୍ଥଂ ଗଙ୍ଗୟା ସମମ୍। ଅର୍ଥାତ୍ କାର୍ତ୍ତିକ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ ପାଞ୍ଚ ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଞ୍ଚ ଦିନକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ମହାପଞ୍ଚକ ଇତ୍ୟାଦି କୁହାଯାଇଥାଏ। ମାସକ ଯାକ ବ୍ରତଧାରୀମାନେ ନିଷ୍ଠାର ସହ ପାଳିବା ସହ ସକାଳୁ ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହ ଚଉରାମୂଳରେ ରାଧା ଦାମୋଦର ପୂଜା କରିଥାନ୍ତି। ଗୁଆ ନଡ଼ିଆ ବସେଇ ବୃନ୍ଦାବତୀଙ୍କ ପାଖରେ ସକାଳ ସଞ୍ଜରେ ପୂଜା ଅର୍ଘ୍ୟ ଅର୍ପଣ କରିଥାନ୍ତି। ଗାଁଠୁ ସହର ବ୍ରତଧାରୀଙ୍କ ହୁଳହୁଳି ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୁଏ। ଆଜି ବଢ଼ିଆ ଦର୍ଶନ ସକାଳୁ ହୋଇଛି, ଆଉ କାଲି ବି ବହୁତ ଭିଡ଼ ହେଇଥିଲା, ଭିଡ଼ରେ ଠେଲି ପେଲି ହେଇକି ଯାଇକି ଦର୍ଶନ କରିଛୁ। ପାଞ୍ଚ ଦିନ ଭଲ ଭଲ କଟେଇବୁ ବୋଲି ପ୍ରଭୁକୁ ଜଣାଉଛୁ। ମୋ ଛୁଆପିଲା ପାଇଁ ସବୁ କିଛି କରୁଛୁ, ସଂସାର ଆସୁଛୁ, ସବୁ ବର୍ଷ ଆସୁଛୁ। ଆଉ ଦୁଇ ବର୍ଷ କରୋନା ହୋଇଥିଲା, ଆସିପାରିନଥିଲୁ, ଏଇ ବର୍ଷ ଆସି ବହୁତ ଭଲରେ ଆଜି ମାନେ ପ୍ରଭୁଙ୍କୁ ଦର୍ଶନ କରୁଛୁ। ପାଞ୍ଚଟା ବେଳରୁ ବହୁତ ଆନନ୍ଦ ଲାଗିଲା, ଆଉ ଆମେ ଯେଭଳି ପରିସ୍ଥିତିର ଗୋଡ଼ ଚାଲୁଥିଲାନି, ବହୁତ ଆଡ଼େ ମୁଁ ଔଷଧ ଖାଇଲି, ଜଳେଶ୍ୱରରେ ବାଲେଶ୍ୱରରେ ସମସ୍ତେ କହିଲେ ଯାଇପାରିବୁନି, ସେ କାଳିଆ ହିଁ ଭରସା। କାଳିଆ ପ୍ରକୃତରେ ଆମକୁ ବହୁତ ଏତେ ଭିଡ଼ ଭିତରେ ନେଇ ଆସୁଛନ୍ତି, ଆମେ ସବୁଦିନ ଦର୍ଶନ କରୁଛୁ। ଶେଷ ପାଞ୍ଚ ଦିନରେ ପଞ୍ଚୁକ ବ୍ରତ ପଡ଼ିଥାଏ। ଯେଉଁମାନେ ମାସକ ଯାକ ପାଳିପାରିନଥାନ୍ତି ଏହି ପାଞ୍ଚ ଦିନ ପାଳିଲେ ମହାପୁଣ୍ୟ ମିଳିଥାଏ। ମାସକ ଯାକ ରାଧା ଦାମୋଦର ପୂଜା କରୁଥିବା ହବିଷିଆଳିମାନେ ଏହି ପାଞ୍ଚ ଦିନରେ ଚଉରାମୂଳି ଲକ୍ଷ୍ମୀନାରାୟଣ ପୂଜା କରିଥାନ୍ତି। ନୂଆକରି ଏହି ପାଞ୍ଚ ଦିନରେ ଗୁଆ ନଡ଼ିଆ ବସିଥାଏ। ଚଉରାମୂଳି କପୋତ କପୋତିଙ୍କ ମୁରୁଜ ପକାଉଥିବା ମା ମାନେ ପଞ୍ଚୁକରେ ବଗ ବଗୁଲି ମୁରୁଜ ପକାନ୍ତି। ମାସକ ଯାକ ସନ୍ଧ୍ୟାରେ ଆକାଶଦୀପ ପ୍ରଜ୍ୱଳନ କରିଥାନ୍ତି। କାର୍ତ୍ତିକର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିଥାନ୍ତି। ବୋଇତ ବନ୍ଦାଣ ପରମ୍ପରା ଆମ ବୀର ସାଧବ ପୁଅଙ୍କ କଥା ମନେ ପକାଇ ଦିଏ। ପଦ୍ମାବତୀ ଅର୍ଘ୍ୟ ଦେଲେ 33 କୋଟି ଦେବତା ସନ୍ତୋଷ ହେଲେ। ତୁମେ ଯାଅ ଜଳକୁ, ଆମେ ଯାଉଛୁ ଘରକୁ, ତୁମର ଆମର ଭେଟ ହେବା କାଲି ଏତେ ବେଳକୁ। କାର୍ତ୍ତିକ ପୂଜିଲି ଗୋବର, ଝିଅ ଜଇଁ ରାଜାରାଣୀ, ପୁଅ ବୋହୂ କୁବେର, ଖମ ଖମଟା ଖମେଇ ନଟା, ନନ୍ଦ କାନ୍ଧରେ ଭାର, ଖାଇବୁ କହ୍ନେଇ ସରଲବଣୀ, ଭକ୍ତଙ୍କୁ ଉଦ୍ଧାର କର, ଅଫିଟା କଦଳୀ ମଞ୍ଜି, ଶଙ୍ଖେ ପାଣି ଟେକି ବାପା କହିଲେ କି ନିଜ କର୍ମେ ନିଜେ ଭୁଞ୍ଜି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମଧ୍ୟ ସ୍ୱତନ୍ତ୍ର ନୀତି ହୋଇଥାଏ। ଏହି ମାସରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦିଅନ୍ତି। ସ୍ୱତନ୍ତ୍ର ଭାବରେ ସବୁଦିନ ମହାପ୍ରଭୁଙ୍କ ପାଖରେ ବାଳଭୋଗ ଲାଗି ହୋଇଥାଏ। ପଞ୍ଚୁକ ପାଞ୍ଚ ଦିନରେ ମହାପ୍ରଭୁ ପାଞ୍ଚଟି ବେଶରେ ଦର୍ଶନ ଦିଅନ୍ତି। ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶ, ପଞ୍ଚୁକର ଦ୍ୱିତୀୟ ଦିନରେ ବାଙ୍କଚୂଡ଼ ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଓ ଶେଷ ଦିନରେ ତଥା କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ଅର୍ଥାତ୍ ସୁନା ବେଶରେ ଦର୍ଶନ ଦିଅନ୍ତି କଳା ଠାକୁର। ଏହି ବେଶ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟି ଥାଏ। ମହାପ୍ରଭୁଙ୍କର ପାଞ୍ଚ ଦିନ ପାଞ୍ଚ ପ୍ରକାର ବେଶ ହେବ, ସେଇଥିପାଇଁ ସମସ୍ତେ ପଞ୍ଚୁକର ପାଞ୍ଚ ଦିନରେ ମହାପ୍ରଭୁଙ୍କର ସମସ୍ତ ବେଶକୁ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ଏହି ବେଶକୁ ଦର୍ଶନ କରିଦେଇଥିଲେ ବଙ୍କା ହୋଇଯାଇଥିବା କାମକୁ ସମ୍ପୂର୍ଣ୍ଣ ଭାବରେ, ନ ହେଉଥିବା କାମକୁ ମଧ୍ୟ ସିଧା ହୋଇଯାଇଥାଏ। ମହାପ୍ରଭୁଙ୍କର ବାଙ୍କଚୂଳା ବେଶକୁ ଦର୍ଶନ କରିଦେଲେ
ମାସ ଶ୍ରେଷ୍ଠ କାର୍ତ୍ତିକକୁ ନିଷ୍ଠାର ସହ ପାଳନ କଲେ ବୈକୁଣ୍ଠ ପ୍ରାପ୍ତି ହେବାର ବିଶ୍ୱାସ ରହିଥାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଆର୍କେଶ ନ୍ୟୁଜ।